ହାଇ ଲାଗିଏ। ନଜଣ ଚାଷୀଙ୍କ 4 ଲକ୍ଷରୁ ଉର୍ଦ୍ଧ ଟଙ୍କା ଗାଏବ। ଟଙ୍କା ଜମାର ରସିଦ ଥିଲେ ବି ଆକାଉଣ୍ଟରେ ନାହିଁ ଟଙ୍କା। ଅଡିଟ୍ ରିପୋର୍ଟ ଖୋଲିଦେଲା ଋଣ ଘୋଟାଲାର ପୋଲ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ର କବିସୂର୍ଯ୍ୟନଗର ଶାଖା ନାଁରେ। 2020-21 ଆର୍ଥିକ ବର୍ଷରେ ଋଣ ବାବଦକୁ 9 ଜଣ ଚାଷୀଙ୍କ ନାଁରେ 4,25,100 ଟଙ୍କା ଆସିଥିଲା। ଆମ୍ବପୁଆ ସମବାୟ ସମିତିର ସମ୍ପାଦକ 17/3/2022 ଚାଲାଣ ନମ୍ବର 13 ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ କବି ସୂର୍ଯ୍ୟନଗର ଶାଖାରେ ପୈଠ କରିଥିଲେ। ହେଲେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ନଥିବା ଚଳିତ ବର୍ଷ ଜୁନ୍ ମାସରେ ଆସିଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ବ୍ୟାଙ୍କରେ ଆମେ 4,50,000 ବାନ୍ଧିଥିଲୁ। ଆମେ ଯେଉଁ 4 ଲୋକ 10 ଲୋକ ଚାଷୀ, ସେ ପଇସା ଯଦି ବ୍ୟାଙ୍କ ଖାଇବ, ବ୍ୟାଙ୍କ ମ୍ୟାନେଜର ଖାଇବ କି କେଉଁ କର୍ମଚାରୀ ଖାଇବ, ଆମେ କାହାକୁ ଭରସା କରିବୁ? ଆକାଉଣ୍ଟ ଉଠୁଛି ପେମେଣ୍ଟଟା ବିଥରଣ ମାଧ୍ୟମରେ, ବିଥରଣଟା କ'ଣ କହୁଛୁ, ଆମର ଚାଲାଣଟା ଦେଉଛୁ କେସିଅରକୁ, ତା ଆଗେଷ୍ଟ ଚାଲାଣ ଦେଉଛୁ, ଏତିକି ଟଙ୍କାର ବିଥରଣ, ଏତିକି ଟଙ୍କାର ଚାଲାଣ, ସେ ଆମାଉଣ୍ଟ ସେ ଆକାଉଣ୍ଟରୁ ଉଠିବ। ସେ ଆକାଉଣ୍ଟ ଉଠିଲା ପରେ ଆମର ଲୋନ୍ ଆକାଉଣ୍ଟ ପଠେଇ କରିବାକୁ କହିଥିଲା, କିନ୍ତୁ ସେଭଳି 8-9 ଜଣ ପଇସା ହେଲେ ସେଇ ଟଙ୍କା ଆମର, କିନ୍ତୁ ପେମେଣ୍ଟ ହେଇନି, ଅଡିଟ୍ ହେଲା ପରେ ଜଣାପଡ଼ିଲା ସେ କଥା। ଏ ସମ୍ପର୍କରେ ସମବାୟ ସମିତିର ସମ୍ପାଦକ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଆକ୍ସନ କ'ଣ ହେବ, ଓଲଟା ସମବାୟ ସମିତିର ପରିଚାଳନା କମିଟିକୁ ରଦ୍ଦ କରିଦେଇଛନ୍ତି। ଏହାକୁ ବିରୋଧ କରି ସମବାୟ ସମିତିର ପରିଚାଳନା ସଦସ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବ୍ୟାଙ୍କର 2 କର୍ମଚାରୀଙ୍କ ବିରୋଧରେ ସମବାୟ ସମିତି ପକ୍ଷରୁ କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେପି ଘଟଣାକୁ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛି। ଶହ 100 କୋଟି ଟଙ୍କାର ବେନାମୀ କୃଷକ ଋଣ ହୋଇକି ଚାଷୀମାନଙ୍କ ନାଁରେ ହଲ୍ଲୁଟ ହୋଇଛି, କିନ୍ତୁ ଆଜି ଚାଷୀମାନେ ଆନ୍ଦୋଳନ କଲେଣି, ଆମେ ବି ଆନ୍ଦୋଳନ କଲୁଣି, ଏବଂ ତାର ଅଡିଟ୍ ରିପୋର୍ଟ ହୋଇଛି, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ ନିଲ୍। ଆଗାମୀ ଦିନରେ ସେଠି ଆନ୍ଦୋଳନ କରିବ, ଯେଉଁ ଚଷାର ସମସ୍ୟା ରହିଛି, ସେମାନେ ଋଣ ପରିଶୋଧ କରିପାରିଲା କରିଲା ପରେ ମଧ୍ୟ ସେମାନଙ୍କୁ ଯେଉଁ ନ୍ୟାୟ ମିଳିପାରୁନି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ମିଳିନି, ଭାରତୀୟ ଜନତା ପାର୍ଟି ସମବାୟ ବ୍ୟାଙ୍କ ଆଗରେ ଆନ୍ଦୋଳନ କରିବେ। ଯେ ଟଙ୍କା ଖାଇଲେ ପ୍ରଫୁଲ୍ଲ ଜେନା ଏବଂ ମ୍ୟାନେଜର ତାଙ୍କୁ କାର୍ଯ୍ୟାନୁଷ୍ଠାନ ନକରି ଏ ବୋର୍ଡ଼କୁ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ଯାଇ ତାଙ୍କ ସହିତ ମିଶିବୁ, ତାଙ୍କୁ କିଛି ଅନୁରୋଧ କରିବୁ, ଅନୁରୋଧ କ୍ରମେ ଆମ କଥାକୁ ଯଦି ସେ କିଛି ଗ୍ରହଣ ନ କରିବେ, ନିଶ୍ଚିତ ଭାବେ ଆମେ ଆଇନର ଆଶ୍ରୟ ନେବୁ। ଋଣ ପଇସା ଜମା କରିଥିଲୁ ବ୍ୟାଙ୍କରେ, ସେ ଯିଏକି କେଶର ଥିଲେ ପ୍ରଫୁଲ୍ଲ ଜେନା, ସିଏ ପଇସା ନ ବାନ୍ଧିକିରି ଆତ୍ମସାତ କଲେ, ଆମକୁ ସେ ଆଳରେ ଡିସମିସ୍ କରିଦେଲେ, ଆମ ବୋର୍ଡ଼ଟାକୁ ଭାଙ୍ଗିଦେଲେ, ଆମ ପୁଅ କୋଅପରେଟିଭ୍ ସୋସାଇଟି ବୋର୍ଡ଼କୁ ଭାଙ୍ଗିଦେବା ସତ୍ତ୍ୱେ ଆମର ହୀନସ୍ଥା ବଳବତ୍ର ହେଉଛି। ଚାଷୀଙ୍କ ନାଁରେ ଋଣ ହେଲେ ଟଙ୍କା ଖାଇଲା ଆଉ କିଏ? ଘଟଣାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର, ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।